ଚକ୍ର ପୂର୍ବରୁ ଦେଶଗୁଡ଼ିକର ଆବିର୍ଭାବ ସମୃଦ୍ଧି ଓ ପତନ ପୂର୍ବରୁ ଏକ ଧରାଭୂମିରେ ଏକ କାହାଣୀ ବିଦ୍ୟମାନ ଥିଲା, ଯାହା ହେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ବହନ କରୁଥିଲା। ଆମର ଆପଣାର ପ୍ରାଚୀନ ଭୂମି ଭାରତ ମାର କାହାଣୀ। ଯୁଗର ପ୍ରଲମ୍ବିତ ପ୍ରତିଧ୍ୱନି ମଧ୍ୟରେ ଜଣେ ଦିବ୍ୟ ମାର୍ଗଦର୍ଶକ ନିଜ ଦିବ୍ୟ ଉପସ୍ଥିତି ରଖିଥିଲେ। ଶ୍ରୀକୃଷ୍ଣ ସନ୍ତୁଳନର ରକ୍ଷକ, ସତ୍ୟର ସ୍ୱର। ମହାଭାରତର ମହାଯୁଦ୍ଧରେ ସେ ମାନବ ଜାତିକୁ ଶିକ୍ଷା ଦେଇଥିଲେ, ଜୀବନ ନିଜେ ଏକ ଯୁଦ୍ଧ, ଅନ୍ଧାର ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା। ଯମୁନା କୂଳରୁ ପୁଣ୍ୟ ତୋଳାରୁ ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନିରାଭ ଜଳରାଶି ଭୂଖଣ୍ଡକୁ ଚୁମ୍ବନ କରୁଥିଲା, ଯେଉଁଠି ସାହସ କରୁଣା ସହିତ ଫେଣ୍ଟି ହୋଇ ରହିଥିଲା ଏବଂ ଯେଉଁଠି ଯାତ୍ରା କେବଳ ସମୁଦ୍ରର ଢେଉକିରି ନୁହେଁ ବରଂ ଏକ ବୈଭବପୂର୍ଣ୍ଣ ସମୟର ସୂତ୍ରପାତ କରିଥିଲା। ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା, ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି। ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଇତ ମେଲାଇ ଯାତ୍ରା କରୁଥିଲେ, ବିଜୟ ପାଇଁ ନୁହେଁ ବରଂ ସମ୍ପର୍କର ଡୋରି ଯୋଡ଼ିବାକୁ। ତଥାପି କଳିଙ୍ଗର ନିର୍ମଳ ଜଳ ସବୁବେଳେ ଶାନ୍ତି ବହନ କରିନାହିଁ। ସମ୍ରାଟ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା। ତଥାପି ଏହି ମାଟିରେ ସମ୍ରାଟ ଅଶୋକ ଶକ୍ତି ଉପରେ, ଶାନ୍ତି ଆଉ ବିଜୟ ଉପରେ କରୁଣା ଅନୁଭବ କରିଥିଲେ। ଯୁଦ୍ଧର ପାଉଁଶ ଗଦାରୁ ଶାନ୍ତିର ବାର୍ତ୍ତା, ବୌଦ୍ଧବାଦର ଆଲୋକ ଉଦିତ ହୋଇଥିଲା। ବିଜୟର ବାନା ଉଡ଼ାଉଥିବା ସମ୍ରାଟ ଅଶୋକ ପରିଶେଷରେ ଭଗବାନ ବୁଦ୍ଧଙ୍କ ପଥ ଗ୍ରହଣ କଲେ। ଚଣ୍ଡାଶୋକ ହେଲେ ଧର୍ମାଶୋକ। ଯୁଦ୍ଧ ଭୂମିର ଭେରି ଶବ୍ଦ ପରିବର୍ତ୍ତିତ ହୋଇଥିଲା ଧର୍ମର ମୃଦୁ ଶାନ୍ତ ସ୍ନିଗ୍ଧ ଉଚ୍ଚାରଣ। ଅସ୍ତ୍ର ଶସ୍ତ୍ରର ବିକଟାଳ ଶବ୍ଦ ବଦଳରେ ଶୁଭିଲା ସତ୍ୟ, ଦୟା, ଧର୍ମର ସ୍ୱର। ଏକ ନୂତନ ବିଜୟର ପ୍ରାରମ୍ଭ ହୋଇଥିଲା, ଭୂମିର ହୃଦୟ। ସମୟର ଚକ କରିବା ସହ କଳିଙ୍ଗ ପ୍ରସିଦ୍ଧ ଗଙ୍ଗ ରାଜବଂଶ ଅଧୀନରେ ଏହାର ସୁବର୍ଣ୍ଣ ଯୁଗରେ ପ୍ରବେଶ କରେ। ଗଙ୍ଗାରୁ ଗୋଦାବରୀ ଯାଏ ରାଜତ୍ୱ କରୁଥିବା ମହାନ ଅନନ୍ତ ବର୍ମର ଚୋଳଗଙ୍ଗ ଦେବଙ୍କ କାଳରେ ଏହା ଶୀର୍ଷକୁ ଛୁଇଁ ପାରିଥିଲା। ତାଙ୍କର ପ୍ରଚଣ୍ଡ ଭକ୍ତି ଓ ଆତ୍ମାର ପ୍ରତିବେଦନ ସ୍ୱାକ୍ଷର ପୁରୀର ମହାନ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ଏକତା, ବିଶ୍ୱାସ ଏବଂ ଦିବ୍ୟ କାରିଗରୀର ପ୍ରତୀକ, ଯାହା ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି। ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଆଧୁନିକ କଟକ ମହାନଗର ଭାବରେ ପରିଚିତ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ପୁରୀର ପବିତ୍ର ନଗରୀ ସମୃଦ୍ଧ ହୋଇଥିଲା। ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଥିଲା। ବିଶ୍ୱାସ ଓ ଆସ୍ଥାର ସର୍ବୋତ୍ତମ ପ୍ରତୀକ ସାଜିଥିଲା ପବିତ୍ର ରଥଯାତ୍ରା। ଏସିଆ ତଥା ବିଶ୍ୱର ସର୍ବବୃହତ ଉତ୍ସବ ମଧ୍ୟରୁ ଅନ୍ୟତମ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ନିଜେ ଦିବ୍ୟ ରଥରେ ଆସୀନ ହୋଇ ପଥରେ ବିଜେ କରନ୍ତି। ପଥରେ ରଥ ଗଇ ଚାଲେ, ମଣିମାଙ୍କ ଦିବ୍ୟ ଡାକରେ କଳିଙ୍ଗର ହୃଦୟ ବିରାଜମାନ କରେ। ଏଠି ଠାକୁର ଦୂରରେ ନଥାନ୍ତି, ଲୋକଙ୍କ ଭିତରେ, ଲୋକଙ୍କ ସହ ମିଶି ଆଗକୁ ଚାଲନ୍ତି। ରଥରେ ବସି ନଥାଏ କିଛି ପ୍ରତିବନ୍ଧକ, ନଥାଏ କଟକଣା, ଥାଏ କେବଳ ବିଶ୍ୱାସ ଆଉ ନିଶ୍ୱାସ। ଏହି ବିଶ୍ୱାସରୁ ଏକ ଭାଷା, ଏକ ଜନମାନସ, ଏକ ସଂସ୍କୃତି ନିଜର ସ୍ୱର ସହ ସତ୍ତା ପାଇଲା। ଏକ ଆଭିଜାତ୍ୟପୂର୍ଣ୍ଣ ସଂସ୍କୃତି ଯାହା ପ୍ରତିବନ୍ଧକକୁ ଭାଙ୍ଗି ପାରିଥିଲା।
ସମସ୍ତଙ୍କୁ ଭାଇଚାରା ଏବଂ ଆତ୍ମୀୟତାର ରଜ୍ଜୁରେ ବାନ୍ଧି ପାରିଥିଲା। ଠିକ୍ ଯେମିତି ବାୟୁମଣ୍ଡଳ ଯାହାଙ୍କ ଉଦାରତା ଏବଂ ପରୋପକାର ମଧ୍ୟରେ ଏକତାର ଏକ ନୂଆ ମୂଳଦୁଆ ପକାଇ ପାରିଥିଲା। ଯେତେବେଳେ ଢୋଲର ତାଳେ ତାଳେ ଚାନ୍ଦି ମେଢ ଆଗକୁ ଆଗକୁ ବଢୁଥାଏ, ନିର୍ମଳ ଆକାଶରେ ପବିତ୍ର ଇଦର ଚନ୍ଦ୍ର ଦୃଶ୍ୟମାନ ହୁଏ, ସେତେବେଳେ କଟକର ଭାଇଚାରା ଭାବନା ଶୀର୍ଷରେ ପହଞ୍ଚିଥାଏ। ଭକ୍ତି ଏବଂ ଏକତାର ରଙ୍ଗରେ ଭେଣ୍ଡି ହୋଇଥାଏ ସାରା ମହାନଗରୀ। ଏସବୁ କେବଳ ମାତ୍ର ଏକ ପର୍ବ ନୁହେଁ, ଏହା ହେଉଛି ଏକ ଭାବନା ଯେଉଁଠି ପରିବାର ଏକ ହୁଏ, ବନ୍ଧୁମାନେ ମଜବୁତ ହୁଅନ୍ତି ଖୁସି ଗପରେ, ଆଉ ଅପରିଚିତ ମୁହଁରେ ଖେଳିଯାଏ ଭାଇ ପରି ହସର ଧାର। ଖାଦ୍ୟ ବିନା କଣ କେବେ କୌଣସି ଉତ୍ସବ କଳ୍ପନା କରାଯାଇପାରିବ? ଦେହ ଆଉ ମନକୁ ଶୀତଳ କରୁଥିବା ପଖାଳ ଠାରୁ ଆରମ୍ଭ କରି କଟକର ନିଜସ୍ୱ ପରିଚୟ ଦହିବରାର ଆତ୍ମାକୁ ତୃପ୍ତି ଦେଉଥିବା ସ୍ୱାଦ, ଓଡ଼ିଶା ଗର୍ବର ପ୍ରତୀକ ମିଠା, ଯାହାକି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେହି ରସଗୋଲା ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ଥାଏ ସରଳତା, ଉଷ୍ମତା ଏବଂ ଆନନ୍ଦର ବାହାରେ। ଆମ ଐତିହ୍ୟକୁ ଆକାର ଦେଉଥିବା ହାତ ଗୁଡ଼ିକୁ ଦେଖନ୍ତୁ, ରୂପାକୁ ପାତରେ ପରିଣତ କରୁଥିବା ସ୍ୱପ୍ନକୁ ଭକ୍ତିର ସହ ବଢୁଥିବା ଏହି ଆମର ଅନନ୍ୟ କଟକର ସମ୍ମାନନୀୟ କାରିଗରମାନେ। ପ୍ରାଚୀନ ରାଜଧାନୀରେ ଏହି କଳା ଏବଂ ସଂସ୍କୃତିର ସୃଜନଶୀଳତା ପ୍ରସ୍ଫୁଟିତ ହୋଇଥିଲା। ଏଠିକାର ବିଶ୍ୱ ପ୍ରସିଦ୍ଧ ରୂପା ତାରକସୀର ଯାଦୁ ଆମ ଗର୍ବ ଭାବରେ ଝଲସି ଉଠୁଛି। ଏମିତି ଏକ ନରମ କାରିଗରୀ ଯାହା ହୃଦୟକୁ ସ୍ନିଗ୍ଧତାର ସ୍ପର୍ଶ